ଦେଖନ୍ତୁ ପିଲାମାନେ ଏବେ 6ଟି ଫର୍ମ ପଡ଼ୁଛି ଆଉ ସେ ଫର୍ମ କ'ଣ କାହା କ'ଣ ଏଲିଜିବୁଲ୍ ଆଉ କେତେ ବୟସ ଅଛି ଆଉ କେତେ କେତେ ତାରିଖ ପର୍ଯ୍ୟନ୍ତ ତା ଲାଷ୍ଟ ଡେଟ୍ ଅଛି ସବୁତକ ମୁଁ 6ଟା ଯାକ କହିଦେଉଛି। ଆଉ ଯେଉଁମାନେ ବି ଫର୍ମ ପକେଇ ନାହଁ ସେମାନେ ଯାଇ ଫର୍ମ ପକେଇ ଦିଅ। ଦେଖ ପ୍ରଥମେ ଅଛି ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଯାହାର ପୋଷ୍ଟ ଅଛି 177ଟା ଆଉ କ୍ୱାଲିଫିକେସନ୍ ତାର ଅଛି +2 ପାସ୍ ମାଗୁଛି। ଆଉ ଏଜ୍ ଲିମିଟ୍ ଯେଉଁମାନଙ୍କର ଅଛି 21 ବର୍ଷରୁ 38 ବର୍ଷ ଆଉ ଲାଷ୍ଟ ଡେଟ୍ ଅଛି 13/10/2024 ପର୍ଯ୍ୟନ୍ତ। ତାପରେ ଦେଖ ଏପଟେ ଅଛି ଓଡ଼ିଶା ପୋଲିସ କନଷ୍ଟେବଲ ଯାହାର ପୋଷ୍ଟ ଅଛି 1360ଟା ଆଉ କ୍ୱାଲିଫିକେସନ୍ ଅଛି 10th ପାସ୍ ଆଉ ବୟସ ଅଛି 18ରୁ 23। ଆଉ ଯେଉଁମାନେ ବି ଆପ୍ଲାଏ କରିନାହ 13 ତାରିଖରୁ ଆପ୍ଲାଏ ଆରମ୍ଭ ହୋଇସାରିଲାଣି ଆଉ ସମସ୍ତେ ଯାଇକି କରିଦିଅ। ଆଉ ତାପରେ ରହିଛି RRB NTPC ଗ୍ରାଜୁଏଟ୍ ଲେବୁଲ୍ ଆଉ ଗୋଟେ ରହିଛି ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍। ଯେଉଁଟା ଗ୍ରାଜୁଏଟ୍ ଲେବୁଲ୍ର ଟିକେ ଅଧିକ ପୋଷ୍ଟ ବାହାରିଛି ଯେଉଁଟାକି ପୋଷ୍ଟ ବାହାରିଛି 8113ଟା ପୋଷ୍ଟ ଆଉ କ୍ୱାଲିଫିକେସନ୍ ଅଛି ତାର ଗ୍ରାଜୁଏସନ୍ ମାଗୁଛି। ଆଉ ଏଜ୍ ଲିମିଟ୍ ଅଛି 18ରୁ 36 ବର୍ଷ ଯାଏଁ। ଲାଷ୍ଟ ଡେଟ୍ ଅଛି 13/10ରେ। ଆଉ ଅନଗ୍ରାଜୁଏଟ୍ ମାନଙ୍କର ତାଙ୍କର ମଧ୍ୟ ଅଛି ଲାଷ୍ଟ ଡେଟ୍ 20/10/2024 ପର୍ଯ୍ୟନ୍ତ। ଏଜ୍ ଲିମିଟ୍ ମଧ୍ୟ ତାଙ୍କର ଅଛି 18ରୁ 33 ବର୍ଷ। ଆଉ ଗୋଟେ ଅଛି ହେଲା 4ଟା ଆଉ 2ଟା ହେଲା କ'ଣ ନା SSC କନଷ୍ଟେବଲ GD ଆଉ ତାଙ୍କର ନମ୍ବର ପୋଷ୍ଟ ଅଛି 39,481ଟା ପୋଷ୍ଟ ବାହାରିଛି ଯାହାର କ୍ୱାଲିଫିକେସନ୍ ଅଛି 10th ପାସ୍ ଆଉ ଏଜ୍ ଲିମିଟ୍ ଅଛି 18ରୁ 23 ବର୍ଷ। ଜେନେରାଲ କାଷ୍ଟ ମାନଙ୍କର 23 ବର୍ଷ ପର୍ଯ୍ୟନ୍ତ ଅଛି। ପୁଣି SC ST ବାଲାଙ୍କର ତାଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। ଆଉ ଲାଷ୍ଟ ଡେଟ୍ ଅଛି ତାର 14/10ରେ ଅଛି। ପାଖାପାଖି ସବୁ ସେଇ ଅକ୍ଟୋବର 13, 14, 20 ଏଇ ଭିତରେ ହିଁ ସବୁ ଫର୍ମ ପଡ଼ୁଛି ମାନେ ସରିବାର ଲାଷ୍ଟ ଡେଟ୍ ଅଛି। ଆଉ ଯେଉଁମାନେ ବି ଫର୍ମ ପକେଇ ନାହଁ ଜଲ୍ଦି ଯାଇକି ଆପ୍ଲାଏ କରିଦିଅ ନିକଟସ୍ଥ ତୁମର କ୍ୟାଫ୍ରେ ଯାଇକି ଆପ୍ଲାଏ କରିଦିଅ। ଆଉ ଗୋଟେ ବାହାରିଛି କ'ଣ ନା SBI SO ଯେଉଁମାନେ ତାର ଅଛି ପୋଷ୍ଟ ଅଛି 1497 ପୋଷ୍ଟ ତାର କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍ ଅଛି। ଏଜ୍ ଲିମିଟ୍ ଅଛି 21 ବର୍ଷରୁ 30 ବର୍ଷ ଆଉ ଲାଷ୍ଟ ଡେଟ୍ ଅଛି 4/10/2024। ଆଉ ଯେଉଁମାନେ ବି ଏଇ 6ଟା ଯାକ ଫର୍ମ ଯିଏ ଯେଉଁଥିପାଇଁ ଏଲିଜିବୁଲ୍ ଯେଉଁମାନଙ୍କର 10th ପାଇଁ ଦରକାର କିମ୍ବା +2 ପାଇଁ ଦରକାର କିମ୍ବା ଗ୍ରାଜୁଏସନ୍ ପାଇଁ ଦରକାର ସେମାନେ ଯାଇକି ଜଲ୍ଦି ଆପ୍ଲାଏ କରିଦିଅ। କରିଦେଲେ କାହିଁକିନା ରିସେଣ୍ଟ ଉପରେ ପରୀକ୍ଷା ସବୁ କରିଦେବ। ଗଭର୍ଣ୍ଣମେଣ୍ଟ କହିଛି ୟାକୁ 3 ମାସ ଭିତରେ ଓଡ଼ିଶା ପୋଲିସ ତାକୁ ପରୀକ୍ଷା କରିବ ଜୁନିୟର କ୍ଲର୍କ କ'ଣ କିମ୍ବା ତାର OSCP IRB ସେସବୁ ପରୀକ୍ଷା 3 ମାସ ଭିତରେ ତାକୁ ସବୁ କମ୍ପ୍ଲିଟ୍ କରିବ ବୋଲି କହିଛି। ଆଉ ପରୀକ୍ଷା ପରେ ଜଲ୍ଦି ବି ରେଜଲ୍ଟ ବାହାର କରିବ। ରେଜଲ୍ଟ ବାହାର କରିବାର ବେଶୀ ଦିନ ସମୟ ଦେବନି ମାତ୍ର 15 ଦିନ ସମୟ ଦେବ। 15 ଦିନ ଭିତରେ ହେଇଯିବ ତୁମର ଫିଜିକାଲ୍ ପାଇଁ ମଧ୍ୟ ସେ ଡାକିଦେବ। ତ ତେଣୁ ଯେଉଁମାନେ ଫର୍ମ ପକାଇ ସାରିଛ ପିଲାମାନେ ସେମାନେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ କେମିତି କ'ଣ ଭଲ ହେଇପାରିବ। ଆଉ ଯେଉଁମାନେ ଫର୍ମ ପକାଇ ନାହ ତୁରନ୍ତ ଯାଇ ତୁମର ନିକଟସ୍ଥ ନେଟ୍ କ୍ୟାଫ୍ରେ ଯାଇ ଫର୍ମ ପକାଇ ଦିଅ ଆଉ ପ୍ରିପାରେସନ୍ ଜୋରଦାର କରି ରଖ। ପୁଣି ଆଗାମୀ ଏଇଭଳିଆ ତୁମର ଯାହା ସବୁ ଇନଫର୍ମେସନ୍ ଆସିବ ସବୁ ମୁଁ ଜଣେଇବି। ଆଉ ଯେଉଁମାନେ ସବୁ ନୂଆ କରି ଚ୍ୟାନେଲ୍କୁ ଆସିଛ ଲକ୍ଷ୍ୟ ଏଜୁକେସନ୍ ଚ୍ୟାନେଲ୍କୁ ସେମାନେ ଟିକେ ସେୟାର କର ତା ସହିତ ତାକୁ ସବସ୍କ୍ରାଇବ୍ କର ଲାଇକ୍ ମଧ୍ୟ କରିବ। ଥ୍ୟାଙ୍କ ୟୁ।